ଗୋଟିଏ ଛେଳି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ଛେଳିକୁ କହିଲା, "ମୁଁ ତୋତେ ଖାଇବି।" ଛେଳିଟି ବହୁତ ଡରିଗଲା, ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, "ଆପଣ ହେଲେ ରାଜା। କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳର ମୁଗୁନି ପଥରରେ ଦାନ୍ତକୁ ପଜେଇ ଆସି ମୋତେ ଖାଇବେ।" "ଠିକ୍ କହିଲୁ" କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଛେଳି ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଛେଳି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକି ଚିକି କରୁଛି। ସିଂହ ଡରରେ ଦୌଡ଼ିଲା, ତା ସାଙ୍ଗମାନଙ୍କୁ ନେଇ ଆସିଲା। ଛେଳି ସେମାନଙ୍କୁ ବି ଖାଇବ ଯେତେବେଳେ କହିଛି, ସମସ୍ତେ ଦୌଡ଼ି ପଳେଇଲେ। ସକାଳ ହେବାରୁ ଛେଳି ଘରକୁ ଫେରିଲା। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଛେଳି ନିଜଠାରୁ ଶକ୍ତିଶାଳୀ ଜନ୍ତୁମାନଙ୍କୁ